କହିବିନି ଯେ ମାନେ ଆଇ ଏମ୍ ନଟ୍ ଷ୍ଟେଟମେଣ୍ଟ ଦେବିନି ଯେ ଗୋଟେ ଆଉଟ୍ ଅଫ୍ ଦ ବକ୍ସ ହେଇକିରି କିଛି ଆକାଶରୁ ତାରା ତୋଳିଲା ଭଳିଆ ସିନେମା ହେଇଛି। ଇଟ୍ସ ଏ ସିମ୍ପଲ୍ ଷ୍ଟୋରି ଅଫ୍ ଏ ଟ୍ରାନ୍ସଜେଣ୍ଡର ଆଣ୍ଡ ଯେମିତି ଗୋଟେ ହିରୋ ହିରୋଇନ୍ର କାହାଣୀ ହୁଏ, ଏଥିରେ ଆମର ଯିଏ ହିରୋ ଆଉ ହିରୋଇନ୍ ସିଏ ଜଣେ ପୁଅ ପିଲା ଥିଲେ ଆଣ୍ଡ ତାପରେ ସିଏ ନିଜ ଇଏକୁ ଇଏ କରିକି ଚେଞ୍ଜ କରିକିରି ସିଏ ଯେତେବେଳେ ଝିଅ ପିଲା ହିସାବରେ ଇଏ ହେଲେ ତାଙ୍କ ଲାଇଫ୍ଟା କେମିତି ଥିଲା ସେଇଟା ଗୋଟେ ପୁରା ଲାଇଫ୍ଟା ହେଲା କାହାଣୀ। ମ୍ୟାମ୍ ଆପଣଙ୍କର ନେକ୍ସଟ ଫିଲ୍ମ ଯେଉଁ ଆସୁଛି ମୀରା ମାଙ୍କ କ୍ୟାରେକ୍ଟର ଆପଣ କରୁଛନ୍ତି, ହଁ କେତେ ଦମଦାର କେତେ ଚ୍ୟାଲେଞ୍ଜିଂ ରହିଛି ସେ କ୍ୟାରେକ୍ଟର କରିବା ପାଇଁ? ୟା ଟି ଇଜ୍ ଏ ଡିଫରେଣ୍ଟ କାଇଣ୍ଡ ଜନର୍ର ଫିଲ୍ମ ଯେଉଁଟାକି ଟ୍ରାନ୍ସଜେଣ୍ଡର୍ସଙ୍କ ଉପରେ ତିଆରି ହେଇଛି ଆଣ୍ଡ ଇଣ୍ଟରନ୍ୟାସନାଲି ଆମେମାନେ 10 ଆୱାର୍ଡ଼ ପାଇସାରିଲୁଣି ଆଣ୍ଡ ଆମେ ଲାଷ୍ଟ ପାଇଥିଲୁ ବମ୍ବେ ଫିଲ୍ମ ଫେଷ୍ଟିଭାଲ୍ରେ ପାଇଥିଲୁ, ଜୁରିଜ୍ ଫିଲ୍ମ ଫେଷ୍ଟିଭାଲ୍ରେ। ବର୍ତ୍ତମାନ ଜୟପୁର ଯାଇଛି ଆମ ଫିଲ୍ମ। ଏଥିରେ ମୀରା ପରିଡ଼ାଙ୍କର ଯେଉଁ ଚରିତ୍ରଟା ମୋତେ କୁହାଗଲା କରିବା ଲାଗି, ତ ମୋତେ ଯେତେବେଳେ କୁହାଗଲା ସେତେବେଳେ ମୁଁ ପଚାରିଲି ଯେ ମୀରା କାହିଁକି କରୁନାହାନ୍ତି, ବିକଜ୍ ସେଇ ଫିଲ୍ମରେ ଓରିଜିନାଲ୍ ଟ୍ରାନ୍ସଜେଣ୍ଡର୍ସ ବହୁ ଜଣ କରିଛନ୍ତି, ଯେଉଁମାନେ ଯେଉଁ ଚରିତ୍ରରେ ଥିଲେ ସେମାନେ ସେଇ ଚରିତ୍ରଟା କରିଛନ୍ତି। ତ ମୁଁ କହିଲି ମୀରା କାହିଁକି କରୁନାହାନ୍ତି, ନା ମୀରା ମ୍ୟାଡ଼ାମ୍ଙ୍କର ଡେଟ୍ସ ମିଳୁନି ବିକଜ୍ ପଲିଟିକାଲ୍, ସେତେବେଳେ ଏଇଟା ପଲିଟିକାଲ୍ ସମଥିଙ୍ଗ ଥିଲା, ଆଇ ଥିଙ୍କ ବାଇ ଇଲେକ୍ସନ୍ ଚାଲୁଥିଲା ନା କ'ଣ ଚାଲୁଥିଲା, ସୋ ସେଥିଲାଗି ସେ କରିପାରିବେନି। ତ ମୁଁ କହିଲି ହଉ ମୋତେ କ'ଣ ଅଛି, ମୁଁ ତ ଝିଅ ପିଲାଟା, ମୁଁ କେଉଁଠୁ ଟ୍ରାନ୍ସଜେଣ୍ଡର ଭଳିଆ ଦିଶିବି ନା? ତାପରେ କହିଲେ ନାଇଁ ଆପଣ ଆଗେ ଟିକିଏ ଗେଟ୍ଅପ୍ ନିଅନ୍ତୁ। ମୁଁ କହିଲି ହଉ ଗେଟ୍ଅପ୍ ନେଇଗଲି, କହିଲେ ଭଲ ଆମର ଏଇ ଲୁକ୍ଟା ହିଁ ଦରକାର। ଓକେ, ମୋତେ ବେଶୀ କିଛି ଖଟିବାକୁ ପଡ଼ିନି ବିକଜ୍ ଆଇ ଆମ୍ ହାଭିଙ୍ଗ ଏ ଭେରି ସ୍ମଲ୍ ରୋଲ୍ ଇନ୍ ଦ ଫିଲ୍ମ। ବଟ୍ ହଁ, ମୋତେ ଟିକିଏ ତାଙ୍କର ସେ ଯେଉଁ ତାଙ୍କର ଗୋଟେ ପର୍ଟିକୁଲାର କୋଡ୍ ଲାଙ୍ଗୁଏଜ୍ ଅଛି ସେଇଟା ଟିକିଏ ଶିଖିବାକୁ ପଡ଼ିଲା ମୋତେ, ମାନେ ଦ୍ୟାଟ୍ ୱାନ୍ ଆଇ ୱାଜ୍ ଲିଟିଲ୍ ଡିଫିକଲ୍ଟ ମୋତେ କେନ୍ ବିକଜ୍ ମୁଁ ବୁଝିପାରୁନଥିଲି ସେଗୁଡ଼ା, ଆଇ ଥିଙ୍କ ଦ୍ୟାଟ୍ ଇଜ୍ ଡିଫିକଲ୍ଟ ସେଇଟା ଲାଗି ମୋତେ ପ୍ରିପାରେସନ୍ ଟାଇମ୍ଟା ମିଳିନଥିଲା। ବଟ୍ ହଁ, ମୋତେ କିଡ୍ସ ଦେୟାର ଯେଉଁମାନେ ହେଲ୍ପ କରୁଥିଲେ। ମ୍ୟାମ୍ ଏଇ ଫିଲ୍ମଟା ରିଲିଜ୍ ହେଲା ପରେ ଆପଣ ଭାବୁଛନ୍ତି ଟ୍ରାନ୍ସଜେଣ୍ଡରଙ୍କୁ ନେଇକି ଯେଉଁ ସବୁ ମାନେ ଲୋକଙ୍କ ମନରେ ଯେଉଁ ସବୁ ଅଛି ସେଇଟା ଦୂର ହେଇପାରିବ ବୋଲି? ସି ଆଇ ୱିଲ୍ ଟେଲ୍ ୟୁ ମଧୁମିତା, ଏଇଟା ଯେହେତୁ ଆମେ ଓଡ଼ିଆ ସିନେମା 1936ରୁ ଆରମ୍ଭ ହେଇକି ଆଜି ଯାଏଁକେ ଗଲାଣି, ଏତେ ବର୍ଷରେ ଟ୍ରାନ୍ସଜେଣ୍ଡର ଟପିକ୍ ଉପରେ କୌଣସି ସିନେମା ତିଆରି ହେଇନି। ଇନଫ୍ୟାକ୍ଟ ଇଣ୍ଡିଆରେ ହିଁ ଟ୍ରାନ୍ସଜେଣ୍ଡର ଇଏକୁ କନସେପ୍ଟକୁ ନେଇକିନା, ପୁରା କନସେପ୍ଟକୁ ନେଇକିନା ଏମିତି ମିଶାମିଶି ଅଛନ୍ତି କି ଗୋଟେ ଚରିତ୍ର ହେଇଯାଇଛି ଆଣ୍ଡ ଅଲ୍ ଦ୍ୟାଟ୍ ହେଇଛି, ବଟ୍ ଜଣେ ଟ୍ରାନ୍ସଜେଣ୍ଡରଙ୍କ କାହାଣୀକୁ ନେଇକିରି କେବେ ସିନେମା ତିଆରି ହେଇନି, ଯେଉଁଥିରେ କି ମ୍ୟାକ୍ସିମମ୍ ଟ୍ରାନ୍ସଜେଣ୍ଡର୍ସ ମାନେ ହିଁ ଆକ୍ଟିଂ କରିଛନ୍ତି। ୟେସ୍, ମୁଁ ଭାବୁଛି ଯେ ଏଇ ଫିଲ୍ମଟାକୁ ଦେଖିଲା ପରେ ଲଟ୍ ଅଫ୍ ଲୋକଙ୍କର ଟ୍ରାନ୍ସଜେଣ୍ଡର୍ସକୁ ନେଇକିରି ଯେଉଁ ମିଥ୍ସ ଅଛି ସେଗୁଡ଼ା ଟିକିଏ ବ୍ରେକ୍ଅପ୍ ହେବ ଆଣ୍ଡ ପିପଲ୍ ୱିଲ୍ ଷ୍ଟାର୍ଟ ରିଲେଟିଂ ଟୁ ଦେମ୍ ମୋର୍ ହ୍ୟୁମନ୍ଲି, ୟୁ ନୋ ଲାଇକ୍ ୟୁଜୁଆଲି ଦେ ଟ୍ରିଟ୍ ଭେରି ବ୍ୟାଡ଼ଲି ଅର୍ ବ୍ୟାଡ଼ଲି ନ କଲେ ବି ବହୁତ ନେଗ୍ଲିଜେଣ୍ଟ ବିହେଭିଅର୍ ଥାଏ। ବଟ୍ ନାଓ ଆଇ ଥିଙ୍କ ଟାଇମ୍ସ ହାଭ୍ ଚେଞ୍ଜ, ଲଜ୍ ଆର୍ ଚେଞ୍ଜିଂ, ପିପୁଲ୍ଙ୍କର ଚିନ୍ତନ ବି ବଦଳୁଛି। ତ ଏଇ ସିନେମାଟା ନିହାତି ମୁଁ କହିବିନି ଯେ ମାନେ ଆଇ ଏମ୍ ନଟ୍ ଷ୍ଟେଟମେଣ୍ଟ ଦେବିନି ଯେ ଗୋଟେ ଆଉଟ୍ ଅଫ୍ ଦ ବକ୍ସ ହେଇକିରି କିଛି ଆକାଶରୁ ତାରା ତୋଳିଲା ଭଳିଆ ସିନେମା ହେଇଛି। ଇଟ୍ସ ଏ ସିମ୍ପଲ୍ ଷ୍ଟୋରି ଅଫ୍ ଏ ଟ୍ରାନ୍ସଜେଣ୍ଡର ଆଣ୍ଡ ଯେମିତି ଗୋଟେ ହିରୋ ହିରୋଇନ୍ର କାହାଣୀ ହୁଏ, ଏଥିରେ ଆମର ଯିଏ ହିରୋ ଆଉ ହିରୋଇନ୍ ସିଏ ଜଣେ ପୁଅ ପିଲା ଥିଲେ ଆଣ୍ଡ ତାପରେ ସିଏ ନିଜ ଇଏକୁ ଇଏ କରିକି ଚେଞ୍ଜ କରିକିରି ସିଏ ଯେତେବେଳେ ଝିଅ ପିଲା ହିସାବରେ ଇଏ ହେଲେ ତାଙ୍କ ଲାଇଫ୍ଟା କେମିତି ଥିଲା ସେଇଟା ଗୋଟେ ପୁରା ଲାଇଫ୍ଟା ହେଲା କାହାଣୀ।